ନମସ୍କାର ବନ୍ଧୁଗଣ। ଆପଣ ମୋତେ ପଚାରିଛନ୍ତି ପୁରୁଷର ସଫଳତା ପଛରେ ଯେପରି କୌଣସି ନା କୌଣସି ନାରୀର ହାତ ଥାଏ କୁହାଯାଏ, ଠିକ୍ ସେପରି ଗୋଟିଏ ନାରୀର ସଫଳତା ସମ୍ମାନ ବା ପ୍ରତିଷ୍ଠା ପାଇଁ କିଛି କିଛି ପୁରୁଷର ବି ହାତ ଅଛି କି? ମୁଁ ତ କହିବି ନାରୀମାନଙ୍କର ସଫଳତା ପଛରେ ନିଶ୍ଚିତ ପ୍ରକାର କିଛି କିଛି ପୁରୁଷଙ୍କର ହାତ ରହିଛି। ଉଦାହରଣ, କଂଗ୍ରେସ ସଭାପତି କାମରାଜ ନାଦରଙ୍କ ଯୋଗୁଁ ଇନ୍ଦିରା ଗାନ୍ଧୀ ହେଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ସେମିତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଯୋଗୁଁ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ ହେଇଥିଲେ ବିହାରର ମୁଖ୍ୟମନ୍ତ୍ରୀ। ସେମିତି ଅରବିନ୍ଦ କେଜରିୱାଲଙ୍କ ଯୋଗୁଁ ଆତିଶୀ ସିଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। ତେଣୁ ଏବଂ ଆହୁରି ଅନେକ ଉଦାହରଣ। ତେଣୁ ନାରୀମାନଙ୍କର ସଫଳତା ପଛରେ ବି କିଛି ନା କିଛି ପୁରୁଷଙ୍କର ହାତ ରହିଛି। ତେଣୁ ସଫଳତା ଏବଂ ବିଫଳତା ପାଇଁ ପୁରୁଷ ଏବଂ ନାରୀ ଅନୁପୂରକ ଏବଂ ପରିପୂରକ ଚିନ୍ତା କରିବେ। ରହିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।